ନମସ୍କାର, ଓଡ଼ିଆ ବୋହୂ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା ଅତି କମ୍ ସମୟରେ। ପ୍ରଥମେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ 200 ଗ୍ରାମ ପନିରକୁ ଛୋଟ ଛୋଟ ସାଇଜରେ କାଟି ତେଲରେ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପନିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ଏବେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଫ୍ରାଏ ହୋଇଥିବା ପନିରକୁ ଆମେ ଗରମ ପାଣିରେ ପକାଇବା। ଏହାଦ୍ୱାରା ପନିର ନରମ ହୋଇଥାଏ। ଏବେ କଟା ଯାଇଥିବା ଗୋଟେ ବଡ଼ ପିଆଜକୁ ତେଲରେ ପକାଇବା। ଏହାପରେ ଅଦା ଓ ରସୁଣକୁ ପକାଇବା। କାଜୁ ଓ ଚାରମଗଜକୁ ତେଲରେ ଦେଇଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ପକାଇବା। ଏହାକୁ ଭଲସେ ଗୋଳାଇ ଦେଇ ଢାଙ୍କୁଣୀ ଦେଇଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଥଣ୍ଡା ହେବା ପାଇଁ ଏହାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏହାପରେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ ଅଧା ଚାମଚ ଜିରା, ଗୋଟେ ବଡ଼ ସାଇଜର କଟା ହୋଇଥିବା ପିଆଜ, ଗୋଟା ଗରମ ମସଲା ପକାଇବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇସାରିଛି। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଓ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏହାକୁ ଭଲସେ ମିଶାଇ ଦେବା। ଏବେ ଗ୍ରାଇଣ୍ଡ କରି ରଖାଯାଇଥିବା ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଘୋଡ଼ଣୀ ଦେଇ 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଆମର ମସଲା ହୋଇସାରିଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ପନିରକୁ ଦେଇଦେବା। ପାଣି ଟିକେ ଦେବା। କସ୍ତୁରୀ ମେଥି ଟିକେ ପକାଇ ଢାଙ୍କିଦେବା। 2 ମିନିଟ୍ ପରେ ଗରମ ମସଲା, କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା ରେଡ଼ି ହୋଇସାରିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବନାଇ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ।